ପରିତ୍ୟକ୍ତ କୂଅ ଭିତରେ ଗଳି ପଡ଼ିଲା ଛୁଆ ହାତୀ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କରଡ଼ା ରେଞ୍ଜ ବଡ଼ ବାରମ୍ବା ଅନ୍ତର୍ଗତ ପଣସପଲ୍ଲୀ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ କୂଅରେ ଏକ ଛୁଆ ହାତୀ ଗଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଲୋକେ ଜଙ୍ଗଲକୁ ଯାଇଥିବା ବେଳେ କୂଅ ଭିତରେ ଗଳି ପଡ଼ିଥିବା ଛୁଆ ହାତୀର କ୍ରନ୍ଦନ ଶୁଣି ବନ ବିଭାଗକୁ ଖବର ଦେଇଥିଲେ। ଗତ କିଛିଦିନ ହେବ ଏହି ଅଞ୍ଚଳରେ ଏକ ଛଅ ଗୋଟି ହାତୀ ପୋଲ ବୁଲୁଥିବା ଲୋକେ କୁହନ୍ତି। ସେଥିମଧ୍ୟରୁ ଦୁଇ ଗୋଟି ଛୁଆ ହାତୀ ରହିଥିଲେ। ଗତକାଲି ରାତ୍ରି ସମୟରେ ଛୁଆ ହାତୀଟି କୂଅ ମଧ୍ୟରେ ଗଳି ପଡ଼ିଥିବା ଅନୁମାନ କରାଯାଉଛି। ବନ ବିଭାଗ ତରଫରୁ ହାତୀ ଛୁଆକୁ ଉଦ୍ଧାର କରିବା ସକାଶେ ପାଚିଲା କଦଳୀର ଲୋଭ ଦେଖାଇ ଉଦ୍ଧାର କାର୍ଯ୍ୟ ବିଭାଗ ତରଫରୁ ଚାଲୁ କରାଯାଇ ହାତୀ ଛୁଆକୁ କୂଅ ମଧ୍ୟରୁ ବାହାର କରାଯାଉଅଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।